अच्छा मो बर्थडे के भी मने अच्छे तुम्हारा। କଣ କରୁଛ? ସେ ସାଙ୍ଗର ଗୋଟେ ବାର୍ଥଡେ ଥିଲା ତ, ତାକୁ ହ୍ୱାଟ୍ସଆପ୍ରେ ଖାଲି ୱିଶ୍ କରିଦେଲି ଆଉ। ଆଚ୍ଛା ମୋ ବର୍ଥଡେ କେବେ ମନେ ଅଛି ତମର? ଶୁଣ, ମଣିଷ ଫସିଗଲା, ବାର୍ଥଡେ ତ ନାହିଁ, ବାର୍ଥଡେଟା ଶୁଣ କଣ କହିକି ଗୋଟେ ବଞ୍ଚିବାକୁ ପଡିବ। ଅଫକୋର୍ସ ମନେ ଅଛି, ଏବେ କହିଲ, ମୁଁ କହିବିନି, ମୁଁ ଏଇଟା ସରପ୍ରାଇଜ୍ ଦେଇନି ତମକୁ, ମୋ ମନେ ଅଛି କିନ୍ତୁ ବାର୍ଥଡେଟା ମୋର ମନେ ରହିଲା, ମୋର ମନେ ଅଛି ନା। ହଉ ଦେଖିବା। ମଣିଷ ବାହାଘର ପୂର୍ବରୁ ପୁରା ଘୋଷିକି ମନେ ରଖିଥିଲା, ସେଟା ଖୋଜିବାକୁ ପଡିବ। ଫେସବୁକରେ ଲୁଚେଇ ଦେଇ ଜାଣିଛୁ, ଆଉ କୋଉଠୁ ଲୋକଙ୍କୁ ଗୋଟେ ପ୍ଲାନ ପକେଇ ଇଏ କରିବାକୁ ପଡିବ। ଆଉ ତୁମ ଜିମେଲ ର ପାସୱାର୍ଡଟା କହିଲ ଟିକେ। ମାମା ହୁଁ ମନେ ଅଛି ଯେ ଏଣ୍ଟର କରି କଣ ଛେନାଟା ଏଣ୍ଟର କରି ହେଇଗଲା ହେଇଗଲା ଦରକାର ହେଇଗଲା ମୋ ଇଏଟା ଖୋଲି ହେଲା। ଆରେ ଶୁଣ, ଏଇଠି ଗୋଟେ ବଢିଆ ଜିନିଷଟା ଅଛି, ଦେଖିବ ଆସ ଏଇଠି ଦେଖ, ମାନେ କୋଉ ମନ୍ଥରେ ଆଉ ଡେଟ୍ରେ କିଏ ଜନ୍ମ ହେଇଛି ହେଲେ ଜଣାପଡ଼ିଯିବ ସେ କୋଉ ଟାଇପ୍ର ଲୋକ। ମାନେ ଯେମିତି ଜାନୁଆରୀ 1ରେ ଯିଏ ସେ ରାଗି, ଡିସେମ୍ବର 31 ସେ ଟିକେ ଲାଜୁଆ। ତମର କୋଉ ମନ୍ଥ କହିଲ ଦେଖିବା? ମୋର ମେ ମେ ମେର ଆଉ ଡେଟ୍ଟା ଡେଟ୍ଟା କୁହ। ଗୋଟେ କଥା ଜାଣିଛ ନା, କଣ ଅତି ବୁଦ୍ଧିରେ ହଁ ମୁଁ ଜାଣିଲି ଜାଣିଲି, ମୋର ମନେ ଅଛି ମ, ମୁଁ ଗୋଟେ ଏମିତି ମଜା କରୁଥିଲି ନା, ଏମିତିରେ ଏଇଟା ପୁରା ମିଛ ହେଲା। ଏ ଶୁଣ ତ, ତମ ଡେଟ୍ ଅଫ୍ ବାର୍ଥ ଆଉ ଇଏଟା ପୁରାଟା ଲେଖିଦେଲେ ଟିକେ, ଏଠି ଗୋଟେ ଫର୍ମ ଫିଲ୍ଅପ୍ କରିଦେଉଛି ଟିକେ ଦରକାର। ଆରେ ଶୁଣ ଶୁଣ, ଗୋଟେ ଜିନିଷ ଦେଖ, ସେ ଆମାଜନରେ ଗୋଟେ କସ୍ମେଟିକ ପାଇଁ ବଢିଆ ଡିସକାଉଣ୍ଟ ଅଛି, ମୁଁ ଗୋଟେ amazon.com ରେ ଗୋଟେ ଖୋଲି ଦଉଛି ତମର ଆକାଉଣ୍ଟ ହେଲା, ତମ ଡେଟ୍ ଅଫ୍ ବାର୍ଥ ଟା କୁହ, କସ୍ମେଟିକ ଡିସକାଉଣ୍ଟ ରେ ମିଳିଯିବ। ମୁଁ ବି କିଣିଦେ ମୋର, ସେଇଥିପାଇଁ ତ କହୁଛି, କୁହ ତମ ଡେଟ୍ ଅଫ୍ ବାର୍ଥ ଟା କୁହ। 3rd May 1995। ମୁଁ କରୁଛି, ଗୋଟେ କାମ ଅଛି ମାସକୁ। କସ୍ମେଟିକ ଫସ୍ମେଟିକ କିଣିବା କିଣି ସପିଂ ଜିନିଷ କଲା ମାନେ ଝିଅ ପିଲା ଖସିଲେ। ହ୍ୟାଲୋ, ତ ଆଜି ହଉଛି 3rd May 2020, ତ 12:01 ଜଷ୍ଟ ହେଇଛି ଏବେ, ତ ଆମ ମ୍ୟାଡ଼ାମଙ୍କର ବାର୍ଥଡେ, ତାଙ୍କୁ ଜଣା ଅଛି ଯେ ମୁଁ ଜାଣିନି ତାଙ୍କ ବାର୍ଥଡେଟା, କିନ୍ତୁ ମୁଁ ପ୍ଲାନ୍ ପକେଇ ଅଲରେଡ଼ି ଜାଣିଦେଇଛି, ତ ମୁଁ ଏବେ ୱିଶ୍ କରିବି ଆଉ ସେ ଯୋଉ ସରପ୍ରାଇଜ୍ ହେଇକି ତାଙ୍କ ରିଏକ୍ସନ୍ଟା ମୁଁ ଏଇଟା ରେକର୍ଡ କରିବି ହେଲା, ମୁଁ ଏବେ ଯାଉଛି। ହାପି ବାର୍ଥଡେ।
सॉरी फ्रेंड्स टे असुविधा होगा एक्चुअली जो बर्थडेटा जाणीगली कहूँ से सर्टिफिकेट बर्थडे तो रियल बर्थडे मत आउ थे कौन प्लान कर रोज फ्रेंड्स।